ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ଛୋଟ ଗାଁ ବାଲିଆପଦା। ଗାଁଟି ଚାରିପାଖେ ଘନ ଜଙ୍ଗଲ, ମଝିରେ ଏକ ପୁରୁଣା ଶ୍ମଶାନ ଆଉ ତାହା ପାଖରେ ଏକ ଭଙ୍ଗା ମନ୍ଦିର। ଦିନେ ସାଧାରଣ ଲାଗୁଥିବା ଗାଁଟି ରାତି ହେଲେ ଭୟଙ୍କର ହୋଇଯାଉଥିଲା। ସେଠାରେ ଲୋକେ ଏକ ନାମ ଶୁଣିଲେ ଥରହର କାঁପୁଥିଲେ, ଘୁଅଖିଆଡ଼ା। କୁହାଯାଏ ସେହି ରାତିରେ ଶ୍ମଶାନ ପାଖରେ ଘୁଅ ଖାଉଥାଏ, ତାର ଆଖି ଲାଲ ଅଗ୍ନି ପରି ଜଳୁଥାଏ ଓ ତାର ହସ ଶୁଣିଲେ ଲୋକେ ପାଗଳ ହୋଇଯାଆନ୍ତି। ଏକ ବର୍ଷା ରାତି, ବଜ୍ରପାତ ଆକାଶକୁ ଫାଡ଼ି ଯାଉଥିଲା। ଗାଁର ଯୁବକ ଅଜୟ ତାର ବନ୍ଧୁ ରାକେଶ ସହ ମୋଟର ସାଇକେଲରେ ଘରକୁ ଫେରେ। ରାକେଶ କହିଲା, ଭାଇ, ଏଇ ରାସ୍ତାରେ ଯିବା ଠିକ୍ ହେବ କି? ଆଗକୁ ଶ୍ମଶାନ ପଡ଼ିବ। ଅଜୟ ହସିଲା, ତୁ ଏତେ ଡରୁଛୁ କାହିଁକି? ଡାହାଣୀ ଭୂତ କିଛି ନାହିଁ। ହଠାତ୍ ଦୂରରୁ ଏକ ନାରୀର କାନ୍ଦିବାର ଶବ୍ଦ ଆସିଲା। ଦୁଇଜଣ ଚମକିଗଲେ। ରାକେଶର ମୁହଁ ଫିକା ପଡ଼ିଗଲା। ଶୁଣିଲୁ? ଅଜୟ ହାଲକା କହିଲା, କାହାର ମହିଳା ହେବ? କିନ୍ତୁ ତାପରେ ଆଉ ଏକ ଶବ୍ଦ ଆସିଲା। ସେ ହସ ମଣିଷର ନଥିଲା। ହଠାତ୍ ବାଇକ୍ ଆପେ ଆପେ ବନ୍ଦ ହୋଇଗଲା। ଚାରିପାଖେ ଅନ୍ଧାର, କେବଳ ବଜ୍ରପାତର ଆଲୋକ। ତାପରେ ଅଜୟ ଦେଖିଲା ଶ୍ମଶାନ ପାଖରେ ଏକ ସଫେଦ ଶାଢ଼ୀ ପିନ୍ଧିଥିବା ମହିଳା ବସିଛି। ତାର ଚୂଳ ମାଟିକୁ ଛୁଉଁଥିଲା। ସେ ହାତରେ କିଛି ଧରି ଖାଉଥିଲା। ବଜ୍ରପାତ ହେବା ସହ ସ୍ପଷ୍ଟ ଦେଖାଗଲା ସେ ଘୁଅ ଖାଉଥିଲା। ରାକେଶ ଚିତ୍କାର କଲା, ଘୁଅଖିଆ ଡାହାଣୀ। ସେ ମହିଳା ଧୀରେ ମୁଣ୍ଡ ଉଠାଇଲା। ତାର ଆଖି ରକ୍ତ ପରି ଲାଲ ଏବଂ ମୁହଁ ସାରା ରକ୍ତରେ ଭରିଥିଲା। ରାକେଶ ଭୟରେ ଦୌଡ଼ିବାକୁ ଲାଗିଲା। ଅଜୟ ବାଇକ୍ ଚାଲୁ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବାଇକ୍ ଚାଲୁ ହୋଇନଥିଲା। ହଠାତ୍ ପଛରୁ ଏକ ଥଣ୍ଡା ଶବ୍ଦ, ମୋତେ ଛାଡ଼ି କେଉଁଠି ଯାଉଛ? ଅଜୟ ଧୀରେ ପଛକୁ ଘୁରିଲା। ସେଇ ଡାହାଣୀ ତାର ପଛରେ ଠିଆଇଥିଲା। ତାର ଲମ୍ବା ଜୀବ ବାହାରକୁ ଆସିଥିଲା। ଅଜୟ ଚିତ୍କାର କଲା, ତାପରେ ସବୁ ଅନ୍ଧାର। ପରଦିନ ସକାଳେ ଗାଁ ଲୋକ ଶ୍ମଶାନ ପାଖରେ ଅଜୟର ବାଇକ୍କୁ ଦେଖିଲେ, କିନ୍ତୁ ଅଜୟ ଓ ରାକେଶ ଦୁହେଁ ଗାୟବ। ମାଟି ଉପରେ କେବଳ ରକ୍ତ ଚିହ୍ନ ଥିଲା। ଗାଁର ସବୁଠାରୁ ବୃଦ୍ଧ ଲୋକ ରଘୁଦାଦା କହିଲେ, ମୁଁ ଆଗରୁ କହିଥିଲି ଶ୍ମଶାନ ପାଖକୁ ରାତିରେ ଯିବାର ନାହିଁ। ଲୋକେ ପଚାରିଲେ, ସେ ଡାହାଣୀ କିଏ? ରଘୁଦାଦା ଗଭୀର ନିଶ୍ୱାସ ନେଲେ। ବହୁତ ବର୍ଷ ପୂର୍ବରୁ ଏଠାରେ ଏକ ମହିଳା ରହୁଥିଲା। ନାଁ ଥିଲା କମଳା। କମଳା ଗରିବ ଥିଲା। ଲୋକେ ତାକୁ ଡାହାଣୀ କହି ଅପମାନ କରୁଥିଲେ। ଏକ ଦିନ ଗାଁର କିଛି ଲୋକ ତାକୁ ଧରି ଶ୍ମଶାନକୁ ନେଇ ତାର ବଳାତ୍କାର କଲେ, ଆଉ ତାକୁ ଜୀବନ୍ତ ଜଳାଇ ଦେଲେ। ମରିବା ପୂର୍ବରୁ କମଳା କହିଥିଲା, ମୁଁ ଫେରିବି ଆଉ ସମସ୍ତଙ୍କୁ ନେଇଯିବି। ସେହି ଦିନଠାରୁ ରାତିରେ ଅଜଣା ଘଟଣା ଆରମ୍ଭ ହେଲା। 3 ଦିନ ପରେ ରାତିରେ ରାକେଶ ହଠାତ୍ ଗାଁକୁ ଫେରିଲା। କିନ୍ତୁ ସେ ଅଜବ ଲାଗୁଥିଲା। ତାର ଆଖି ତଳେ କଳା ଛାୟା। ସେ କାହା ସହ କଥା ହେଉନଥିଲା। ତାର ମା ପଚାରିଲେ, ଅଜୟ କେଉଁଠି? ରାକେଶ ଧୀରେ କହିଲା, ସେ ଆସିବ। ସେହି ରାତିରେ ତାର ମା ଦେଖିଲେ ରାକେଶ ଘର ପଛରେ ବସି କଞ୍ଚା ମାଂସ ଖାଉଛି ଏବଂ ତା ପାଖରେ ଏକ କଳା କୁଆ ବସିଛି। ତାର ମା ଭୟରେ ଚିତ୍କାର କଲେ। ରାକେଶ ଧୀରେ ମୁଣ୍ଡ ଉଠାଇଲା। ତାର ଆଖି ପୁରା ଲାଲ ହୋଇଯାଇଥିଲା। ଗାଁର ପୂଜାରୀ ହରିହର ମିଶ୍ର କହିଲେ, ଏହା ସାଧାରଣ ଭୂତ ନୁହେଁ, ସେ ପ୍ରେତ ଶକ୍ତି। ସେ କିଛି ଲୋକଙ୍କୁ ନେଇ ରାତିରେ ଶ୍ମଶାନକୁ ଗଲେ। ସମସ୍ତଙ୍କ ହାତରେ ମଶାଲ। ପବନ ଭୟଙ୍କର ଭାବରେ ବହୁଥିଲା। ହଠାତ୍ ଘୁଅଖିଆ ଡାହାଣୀର ଡାକ। ପୂଜାରୀ ମନ୍ତ୍ର ପଢ଼ିବାକୁ ଲାଗିଲେ। ତାପରେ ମାଟି ତଳୁ ଏକ ଶବ୍ଦ ଆସିଲା। ମାଟି ଫାଟିଗଲା ଏବଂ ଧୀରେ ଧୀରେ ସେଇ ଡାହାଣୀ ବାହାରିଲା। ତାର ଶରୀର ଜଳି ଯାଇଥିଲା। ସେ ଚିତ୍କାର କଲା, ମୋତେ କାହିଁକି ଜଳାଇଥିଲ? ସମସ୍ତେ ଭୟରେ ପଛକୁ ହଟିଗଲେ। ପୂଜାରୀ କହିଲେ, ତୋର ଆତ୍ମାକୁ ମୁକ୍ତି ଦେବ। ଡାହାଣୀ ହସିଲା, ମୁକ୍ତି? ମୋତେ ପ୍ରତିଶୋଧ ଦରକାର। ହଠାତ୍ ଚାରିପାଖେ ମଶାଲ ନିଜେ ନିଜେ ବୁଝିଗଲା। ଚାରିପଟେ ଅନ୍ଧାର, ଆଉ କେବଳ ଡାହାଣୀର ଲାଲ ଆଖି। ଲୋକେ ଚିତ୍କାର କରି ଦୌଡ଼ିବାକୁ ଲାଗିଲେ, କିନ୍ତୁ ଏକ କରି ସମସ୍ତେ ଗାୟବ ହେଉଥିଲେ। ପୂଜାରୀ ଏକା ରହିଗଲେ। ସେ ଭଗବାନଙ୍କ ନାମ ନେଇ ମନ୍ତ୍ର ପଢ଼ୁଥିଲେ। ତାପରେ ଡାହାଣୀ ତାର ସମ୍ମୁଖରେ ଆସି କହିଲା, ମୁଁ ନିର୍ଦ୍ଦୋଷ ଥିଲି। ପୂଜାରୀ ଆଖିରେ ଲୁହ, ଆମେ ଭୁଲ କରିଥିଲୁ। ହଠାତ୍ ଡାହାଣୀ ଆଖିରୁ ମଧ୍ୟ ଲୁହ ବାହାରିଲା। ସେ ଧୀରେ କହିଲା, ମୋ ଶିଶୁକୁ ସେମାନେ ମୋ ଆଗରେ ମାରିଥିଲେ। ପୂଜାରୀ ଚମକି ଗଲେ।
ତାପରେ ଡାହାଣୀ ହଠାତ୍ ଭୟଙ୍କର ରୂପ ନେଲା ଏବଂ କେହି ବଞ୍ଚିବେ ନାହିଁ। ପୂଜାରୀ ଏକ ପବିତ୍ର ତାବିଜ ବାହାର କଲେ। ମନ୍ତ୍ର ପଢ଼ି ସେ ତାବିଜଟି ଡାହାଣୀ ଦିଗକୁ ଫିଙ୍ଗିଦେଲେ। ତାହା ସହ ସମଗ୍ର ଶ୍ମଶାନ କମ୍ପିବାକୁ ଲାଗିଲା। ଡାହାଣୀ ଚିତ୍କାର କଲା। ତାର ଶରୀରରୁ କଳା ଧୂଆଁ ବାହାରିଲା। ଆକାଶରେ ବଜ୍ରପାତ, ଭୟଙ୍କର ପବନ, ତାପରେ ହଠାତ୍ ସବୁ ଶାନ୍ତ। ଡାହାଣୀ ଧୀରେ ଧୀରେ ଖାକରେ ପରିଣତ ହେଲା। ଶେଷରେ ତାର ମୁହଁରେ ଏକ ଅଜଣା ଶାନ୍ତି ଥିଲା। ପରଦିନ ସକାଳେ ଗାଁ ଲୋକେ ଶ୍ମଶାନ ପାଖରେ ଅଜର ମୃତଦେହ ପାଇଲେ, କିନ୍ତୁ ତାର ମୁହଁରେ ଭୟ ନଥିଲା। ମନେ ହେଉଥିଲା କେହି ତାକୁ ଶାନ୍ତିରେ ଶୁଆଇ ଦେଇଛି। ରାକେଶ ସବୁ କିଛି ଭୁଲି ଯାଇଥିଲା। ଗାଁର ଲୋକେ କମଳା ପାଇଁ ଏକ ଛୋଟ ମନ୍ଦିର ତିଆରି କଲେ। ସମସ୍ତେ ବୁଝିଗଲେ ସେ ଡାହାଣୀ ନୁହେଁ, ସେ ଥିଲା ଅନ୍ୟାୟର ଶିକାର, ଏକ ମା। କିଛି ମାସ ପରେ ଏକ ନୂଆ ପରିବାର ସେଇ ଗାଁକୁ ଆସିଲେ। ସେମାନଙ୍କ ଛୋଟ ପୁଅ ଏକ ରାତିରେ କହିଲା, ମା ବାହାରେ ଜଣେ ଆଣ୍ଟି ଠିଆ ହୋଇଛନ୍ତି। ତାର ମା ପଚାରିଲେ, କେଉଁ ଆଣ୍ଟି? ପୁଅଟି ହସିଲା, ସେ ଗୁହ ଖାଇବାକୁ ଦେଉଛନ୍ତି। ବାହାରେ ଏକ କଳା କୁଆ ଗଛ ଉପରେ ବସିଥିଲା ଏବଂ ଦୂରରୁ ଧୀରେ ଧୀରେ ସେଇ ହସ ଶୁଣାଯାଉଥିଲା। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବା, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସିଲେକ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।